ଆପଣମାନଙ୍କର ଯାହାର ଛୋଟ ପିଲା ଥିବେ, ଏ ଗପଟିକୁ ସେ ନିଶ୍ଚୟ ରିଲେଟ୍ କରିପାରିବେ ଆଉ ଗପଟି ଭାରି ଭଲ ଲାଗିବ। ଆଗରୁ ମା ମାନେ ପିଲାମାନଙ୍କୁ ସମ୍ଭାଳୁଥିଲେ, ହେଲେ ଆଜିକାଲି ବାପାମାନେ ବି ପିଲାମାନଙ୍କୁ ସମ୍ଭାଳୁଛନ୍ତି। ଗୋଟେ ଛୋଟ ପିଲାର ମନ କଥା ବୁଝି ତାକୁ ସମ୍ଭାଳିବା କେତେ ସହଜ ଆଉ କେତେ କଷ୍ଟ, ଆସନ୍ତୁ ଏ ଗପଟିରୁ ଆମେ ଜାଣିବା। ଦିନେ ବୀରବଲ ରାଜସଭାକୁ ଆସିବାକୁ ଲେଟ୍ କଲେ। ରାଜା ବିରକ୍ତ ହେଇ କହିଲେ, ତମକୁ ପନିଶମେଣ୍ଟ ଦିଆଯିବ, ତମେ ଏ ଦେଶରୁ ବିତାଡ଼ିତ ହବ। ତ ବୀରବଲ ବ୍ୟସ୍ତ ହେଇଗଲେ ଆଉ କହିଲେ, ନାଇଁ ମହାରାଜା, ପ୍ଲିଜ୍ ମୋତେ ଗୋଟେ ଥର ସୁଯୋଗ ଦିଅନ୍ତୁ, ମୁଁ ଏମିତି ଭୁଲ ଆଉ କେବେ କରିବିନି। ମୁଁ ଆସିଲା ବେଳେ ମୋ ପୁଅ ମୋତେ ଲେଟ୍ କରେଇଦେଲା, ତାକୁ ଟିକେ ସମ୍ଭାଳୁ ସମ୍ଭାଳୁ ଡେରି ହେଇଗଲା, ସେଥିପାଇଁ ମୁଁ ଆଉ କେବେ ଏମିତି ଭୁଲ କରିବିନି। ମହାରାଜା ଏ କଥା ଶୁଣି ଆହୁରି ବ୍ୟସ୍ତ ହେଲେ। କ'ଣ ହେଲା, ଗୋଟେ ଛୋଟ ପିଲା ପାଇଁ ତମେ ରାଜସଭା ଆସିବା ଲେଟ୍ କଲ? ତମେ ଛୋଟ ପିଲାକୁ ସମ୍ଭାଳି ପାରୁନ, ତାହେଲେ ରାଜ୍ୟ କ'ଣ ସମ୍ଭାଳିବ? ତ ଏଇଠି ବୀରବଲ କହିଲେ, ମହାରାଜ, ଆପଣ ଯୋଉଟା କହିଲେ ଠିକ କଥା। ଯଦି ଜଣଙ୍କ ପାଖରେ ଜ୍ଞାନ ଅଛି ତାହେଲେ ସେ ଗୋଟେ ରାଜ୍ୟ ସମ୍ଭାଳିଦବ, କିନ୍ତୁ ଜଣଙ୍କ ପାଖରେ ଯଦି ସେତିକି ପେସେନ୍ସ ଲେବୁଲ ନାହିଁ, ଧୈର୍ଯ୍ୟ ନାହିଁ, ତାହେଲେ ଗୋଟେ ପିଲା ସମ୍ଭାଳିବା ବହୁତ କଷ୍ଟ। ମହାରାଜା କହିଲେ, ତାହେଲେ ଯାହା ବି ହଉ ତମକୁ ବିତାଡ଼ିତ ହବାକୁ ପଡ଼ିବ। ତ ବହୁତ କାକୁତି ମିନତି ହେଇ ବୀରବଲ କହିଲେ, ମୋତେ ଗୋଟିଏ ଆଉ ଚାନ୍ସ ଦିଅନ୍ତୁ, ଆପଣ ମୋର ଗୋଟେ ଛୋଟ ବିନତି ରଖନ୍ତୁ। ଆପଣ ଥରେ ବାପ ବନନ୍ତୁ, ମୁଁ ଥରେ କୁନି ବେବି ବନିବି। ଯଦି ଆପଣ ମୋତେ ସମ୍ଭାଳି ଦେଉଛନ୍ତି ତାହେଲେ ମୁଁ ଆପଣଙ୍କୁ କିଛି ବି କହିବିନି, ମୁଁ ରାଜ୍ୟ ଛାଡ଼ି ପଳେଇବି। ମହାରାଜା ରାଜି ହେଇଗଲେ। ଏବେ ମହାରାଜା ବାବା ବନିଗଲେ ଆଉ ବୀରବଲ କୁନି ବେବି। ତ ବୀରବଲ କାନ୍ଦିବା ଷ୍ଟାର୍ଟ କଲେ। ତ ମହାରାଜା ପଚାରିଲେ, କ'ଣ ହେଲା ବାବା, ତମେ କାନ୍ଦୁଛ କାହିଁକି? ବାବା, ମୁଁ ଆଖୁ ଖାଇବି। ଆଚ୍ଛା, ଆଖୁ ଖାଇବ? ଏଇଟା ତ ଆଖୁ ସିଜନ୍ ନୁହେଁ, ଆଖୁ କୋଉଠୁ ଆଣିକି ଦେବି? ଠିକ ଅଛି। ଦୂତ ପଠେଇକି ବହୁତ ଚେଷ୍ଟା କରିକି ଗୋଟେ ପିସ୍ ଆଖୁ ନେଇକି ଆସିଲେ। ବୀରବଲ ଦେଖିକି ବହୁତ ଖୁସି ହେଇଗଲେ, ବା, ମୋ ପାଇଁ ଆଖୁ ପଳେଇ ଆସିଲା, ହେଲେ କାହାକୁ ଖାଇବି କେମିତି? ମୁଁ ତାକୁ ଛଡ଼େଇ ପାରିବିନି, ମତେ ଟିକେ ଛଡ଼େଇକି ଦିଅ। ତ ରାଜା କ'ଣ କଲେ, ତାକୁ ଦୂତ ପଠେଇ ଗୋଟେ ତାକୁ ଗୋଟେ ପ୍ଲେଟ୍ରେ ଛୋଟ ଛୋଟ ପିସ୍ କରିକି ଆଣିକି ଦିଆଗଲା। ତ ବୀରବଲ ସେଠୁ 2-4 ପିସ୍ ଖାଇଦେଲେ। ଖାଇସାରିଲା ପରେ ପୁଣି କାନ୍ଦିବା ଷ୍ଟାର୍ଟ କଲେ। ଆରେ, ପୁଣି କ'ଣ ହେଲା, ପୁଣି କାହିଁ କାନ୍ଦିଲୁ? ମତେ ମୋ ଯୋଉ ଆଖୁଟା ତମେ କାଟିଛ ସେଇ ଆଖୁଟାକୁ ଦରକାର, ଗୋଟା କରିକି ଦିଅ। ଆରେ, ସେଇଟା ପୁଣି କେମିତି ଗୋଟା ହବ? ସେଇଟା କ'ଣ ପସିବଲ? ସେଇଟା ତ କଟି ଯାଇଛି। ନା ନା, ମୁଁ କିଛି ବି ଜାଣିନି, ମୋ ଆଖୁ ମତେ ଦିଅ। ରାଜା କହିଲେ, ଠିକ ଅଛି ବାବା, ମୁଁ ତୋ ପାଇଁ ଆଉ ଖଣ୍ଡେ ଆଖୁ ନେଇ ଆସିବି। ନା ନା, ଆଉ ଖଣ୍ଡେ ଆଖୁ ଆଣିଲେ ମୁଁ ସେଇଟା ଖାଇବିନି, ସେଇଟା ମୋର ଦରକାର ନାହିଁ। ତମେ ମୋ ଆଖୁ କାହିଁକି କାଟିଲ? ମତେ ଏଇ ଆଖୁଟା ଦରକାର, ୟାକୁ ମତେ ଜଏଣ୍ଟ କରିକି ତମେ ଦିଅ। ତ ମହାରାଜା ଟିକେ ମୁରୁକି ହସିଲେ ଆଉ ବୁଝିଗଲେ ଆକ୍ଚୁଆଲି ଗୋଟେ ଛୋଟ ପିଲାକୁ ସମ୍ଭାଳିବା କେତେ ଯେ କଷ୍ଟ।